गुलुला खा खाई सर ଆମ ବଜାର ଗୁଲୁଗୁଲା ବଢିଆ ଛୋଟ ଛୋଟ ଗୁଲୁଗୁଲା ମୁସମୁସ ଲାଗିବ। ଗାଡି ଦେଶ ଲୋକ ନେଇଯିବେ ସରପ୍ରାଇଜ ହବ। ମୋ ଚପଲଟା 500 ଟଙ୍କା 500 ଟଙ୍କା। ଦେଓଗାଁରେ ନାଥ ଘର ଅଛନ୍ତି ନା? କଣ ଆଉ ଗୋଟା ଯେତେ ବଡ ବଡ ପେଚା ଆଜି ପେଚା ରାଗିଛି ପୁତୁଟା ଦେ ନା 20 ଟଙ୍କା ନେ ଗୋଟେ ଦେ ଦେ ପଇସା ନେ ଗୋଟେ ଦେ ହେଲୋ ଟିକେ ଅଲଗା ଅଲଗା ହେଇଗଲ ଆମେ ଟିକେ ଦେଖିବୁ ଟିକେ ଅଲଗା ଅଲଗା ହେଇଯାଅ ସେ ବୋଧେ ହଉଛନ୍ତି। ହାଲୋ ଖାଇଲେ ଖାଇଲେ ବଡ଼ ହେଲେ ମୋତେ ମନେ ରଖିବୁ। କଟକରୁ ଅଜୟ ବୋଲି ଗୋଟେ ପିଲା ଆସିଥିଲା ଦେଇକି ଯାଇଥିଲା। माग्या उठा ना ये माग्या पसिया से ता गोष्टी ଖାଇବା ଆଶା ରଖୁନ ନା पैसे सकाळ ଆଜ୍ଞା 5ଟା चल सेडो का जो गोपीनाथपुर पोलो ନେଇକି ପଳେଇବା ଗାଡିରେ ଖାଇବା ବିନା ପିଆଜ ରସୁଣ ନେଇଯିବା ଆଉ କାଇଁ ପିଆଜ ରସୁଣ ଖାଇବା काई गुलुला माइका सब गरम माइका गुलुला खा खाई सर गुलुला की खाइबे सही को देला ना ଗୁଲୁଗୁଲା ଆମ ବଜାର ଗୁଲୁଗୁଲା ବଢିଆ ଛୋଟ ଛୋଟ ଗୁଲୁଗୁଲା ମୁସମୁସ ଲାଗିବ। रोज मोर चटा राग ना ଆଉ ଗୁନୁ ଭାଉଜ ଦଉ ନେବେ बुडन भाई नडिया वाली आई कोदी नडिया वाली आई अरे बड़ा ए 20 টাকা আছে কি রে? 20 টাকা নাই 20 টাকা করে টাকা নাই পুত্র পড়তে কর ଆବରାଇ ମତେ 20 ଟଙ୍କା ଦବୁ 10 ଟା ସବୁ ମାଗିଏ ଖାଲି ଆଇଲୁନ ନବ ଆଇଲୁନ ଗମ୍ଭୀର ତ କହିଲି ରଖିବି ମୁଁ କାଲି ନେବି ବୋଲି ମତେ ଆଇଲୁନ ତୁ ମନା କଲୁ ନାହିଁ ବୋଲି ଏଇ ତ ମଜା ମସ୍ତି ଆଉ କଣ ଫେରିବ ଆଉ କଣ ଦୁନିଆରେ କଣ ଅଛି नहीं तू 1.5 घंटा लगा हला आराम से पहुंच गाड़ी देश लोक नेइजिए बाइक रे दिया जोड़ा हां एई बा बाइक रे दिया ठीक है बेसी शीत न एई हल्का हल्का शीत पड़िले शनिवारिया राति 4टा रे बाहरिया रविवार बुलाबुली करी की आसिया पूरी जावे हां पूरी जावे एती गाई माई रखी की मेंटेन करिया को छोटिया मंडा जण कर संडा मुक्त दरकार ये चरेव न तो ये मासु को गोटा एटा रे बोपाल टैलेंटेड प्लेयर ना ए से खीरी देला को कहला तू खाई सारा देबी हला तो माने को कहला सेटा का खाई सारा देबी गाई वाला अरे मंदिर जाई के बुझा बुझी करथां तम तू मांडा किछि नबा दरकार नै हमर जो तळे जो पक्का नै सेइडी रोसई कर देला सेइडी तळे बसिबे खाइबे काम सइला अरे खाइबे जे आगुडा कथा जो पुअर केक रे कटावा ना घरे काटिउ बे घरे केन काटे घरे मामा सेइटा को हमें बेलून बेलून सजई कर दो बेदी घर मैट फट पके हां से बढ़िया हो से ए भाई ना जो ब्यूटीफुल हाथ लगा होलो ये बात देखो कि कैमरा गाड़ी 100 लगे दे 108 सर आगु ये रॉक रास्ता दिया आसो अब कोन रास्ता देखते हैं सरले मजा कर एतना मोर सब अछती रे भाई काई व्यस्त साड़ी वे लाइन चले थे कितने कौन है
ठीक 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 ना ମତେ ଗୋଟେ ଦିଅ फांटा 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 देने गोटे ओआरएस नहीं गिरी ओरे पेट दस अच्छी दीटा खोल दे ओआरएस अच्छी ओआरएस गोटे पिलाटा ओआरएस मैं उमु पीबी नहीं ओआरएस नो मोस जो ये ओआरएस था ये जो प्लास्टिक दो ओआरएस हां हां सेठी एठी नहीं आमर मतलब आउडा दियंतु मिरेंडा आउडा मेरेंडा दियो मौ आउडा मेरेंडा 20 टंका ये तो उठो नहीं बोला फुल गला से ना के हम गांडी में ये सब उठिए मिरेंडा ओके हां नहीं जी हाँ दीटा तो आमर ତମେ କୋଉଠି ବସିବ? हां तो हम कोडी बसिया ଚାପି ହେଇଯିବ बसिया ଜୀବନ कौन रे बा ଜୀବନ ଆମେ ତେଲ ପକେଇଲି ଏଠି 60 ଟଙ୍କା ଦବା ଗୋଟେ କି କାମରେ ଭାଇ ସେଇଟା ନର୍ମାଲ ଭାଇ କହିଲେ ହବନି ଗୋଟେ ଆମେ ଚାରି ଜଣ ବି କେମିତି ଆମେ ପଞ୍ଜାବରେ ଯାଇଛୁ ଆମ କାରରେ ଆମେ ଆଇଛୁ ପୁରା ଠିକରେ ଆମେ ଆଇଛୁ आगे के बसियो कहला काहे मझिरे बसी गाड़ी काटले ଭାଇ ଗୋଟେ नंबर ना वक्तु एई रखुनी चप्पल क्या करियो डबल नंबर रखिलु ନା ନା ସେ ମାର୍କେଟ गाड़ी नंबर रखुनी चप्पल रखुनी ସେ ପଛରେ ରଖ
ଦେଖା ଯାଉନି କିଛି ଆଗରେ ଯାଉଛି ଚାଲିପାରିବନି ଚାଲିପାରିବନି ଦେଖୁନ ସେ ହାତ ଧରି ନେଉଛି ଧରିକି ଚମ୍ପା ପାକଟ ଘୋଡ଼େଇଲେ ଦୌଡ଼ି ପାଇବନି ଶୋଇପଡ଼ିବ ନା ଲାଇନ ରେ ବସନ୍ତ ଆସିବ ଲାଇନରେ ଦି ଜଣ ରହିକି ଯାଅ ଜୋତା ରଖିକି ଆସ ଲାଇନରେ ଥାଅ ନହେଲେ ପଛରେ ଲୋକ ଆସିଲେ ଆଉ ପଛ ଜୋତା ରଖିବା ଠିଆ ହଉ ଜୋତା ଜୋତା ରଖିବି ଜୋତା ରଖିକି ଆସିବ ଯେ ଠିଆ ହଉ ଘଣ୍ଟାରେ କ'ଣ ଖାଇବା ସେ ତମକୁ ଭଲ ଲାଗେ ପାଣି ଖାଇବ ଚପଲ ନେଇ ପଳେଇବ ନେଇଯାଉ ତଳେ ଦେଇଦେବୁ ନେଇଯାଉ ଚପଲ ମିଶେଇ ଦେଲେ କେତେ ଟଙ୍କା ଆରେ ମୋ ଚପଲଟା ନେଇ କ'ଣ କରିବ 400 ଟଙ୍କା 500 ଟଙ୍କା ମୋ ଚପଲଟା ଆମେ ତ କାରରେ ଆଇଛୁ ବାଇକରେ ଦୁଷ୍ଟ ହେଲେ ଚଳିବ ତ ମୁଣ୍ଡରେ ବାଜିନି କେମିତି କ'ଣ ବସନ୍ତ ପକେଇଲା ମୁଁ ଆକ୍ଚୁଆଲି ତାପିଟା ନା କୋଉଠି ଅଛ ଫୋନ୍ ଲାଗୁନି କି ଲାଗୁନି ନାଇଁ ବା ମୁଁ କାଇଁ ଫୋନ ଲଗେଇବି ସେ ଜାଣିନାହାନ୍ତି ମୁଁ ଏଠି ଜାଣିନାହାନ୍ତି ସରପ୍ରାଇଜ ହବ ତୁ ଫୋନ୍ କରି ପଚାରୁନୁ କୋଉଠି ଅଛ ମୁଁ ଟିକେ ଯାଇଥାନ୍ତି ନାଇଁ ଏଇଟା ବସନ୍ତର ଇଏ ପୋଲିସରେ କାମ ନୁହଁ ସିଏ ଧଉଳଚ ସେଟା କ'ଣ ଆମର କରୁନୁ ସେଗୁଡ଼ା କଲେ କ'ଣ ସିଏ ତ ଅଛନ୍ତି ଭାଇ ଟୋଟାଲି ଯୋଉ ଯାଆନ୍ତି ସବୁ ଯୋଉ ପିଲାଙ୍କର ମୁଣ୍ଡ ଚପଲ କେତେ ଟଙ୍କା ନା ମୋ ଚପଲଟା 500 ଟଙ୍କା 500 ଟଙ୍କା ମୋର ଇଏ 200 ବଦଳ 300 ବଦଳ ଇଏ ଯୋଉ ଲମ୍ବା ଲାଇନ ଘଣ୍ଟାଏ ଭିତରେ ଯାଇ ହବ ସେ ଚପଲ ନେଇ ପଳଉ ହଁ ହଁ ତୁ ଯା ତାପରେ ଆମେ ଯାଉଛୁ ମୁଁ ଯାଉଛି ଭିତରୁ ଆସେ ଆମେ ସନ୍ଧ୍ୟା ଆସିଥିଲି ଗୋଟେ ଭିଡ଼ିଓ ଦେଖୁ 5 କିଲୋମିଟର ଏଇ ପଞ୍ଚୁକଟା ଚାଲିଛି ନା ଏ ଲାଇନ କ'ଣ ଯାଉନି କ'ଣ କରୁଛନ୍ତି କି ଆଗରେ ଫିଲ୍ମ ଦେଖୁଛନ୍ତି ନା କ'ଣ ଠାକୁର ଦର୍ଶନ କରି ଆସିବ କ'ଣ ପୁରୀ ଯାଇଥିଲୁ 2.5 ଘଣ୍ଟା ଲାଇନରେ ଠିଆ ହେଲ ମନ ନାହିଁ କି ପାଣି ସ୍ପ୍ରେ ହେଲା ଏଇଥର ପୁରୀ ଗଲା ଛିଡ଼ା ହବନି ଫୋନ୍ କଲେ ତୁ ଯିବୁନି ହଁ ରେ ତତେ ବା ନେଇକି ଯିବୁ ଆମେ ତୋର କ୍ୱାଲିଟି ଅଛି ନା ତତେ ଛାଡ଼ିକି ଆମେ ଯିବୁ ଆଗରେ ପୁରେଇ ଦେବ ନା ଓ ନା ଆମକୁ ଟିକେ ନେଇଯାଅ ଆଗରେ ପୁରେଇ ଦିଅ ନା ଇଆଡ଼େ ଆସନ୍ତି ବ୍ୟସ୍ତ ଅଛନ୍ତି କି ଆପଣ ଗାଧେଇବେ କୌଣସି ବେଳେ 10 ମିନିଟ୍ ଫାଙ୍କା ହବ 10 ମିନିଟ୍ ଫାଙ୍କା ହବ 10 ମିନିଟ୍ ତ କହିଲେ ଆପଣଙ୍କୁ ଦେଖା ହେଇଗଲା ମୁଁ କହିଲେ ନିୟମରେ ଯିବା କ'ଣ କରିବା ଆପଣ ଚାହିଁଲେ ସବୁ ମୋବାଇଲ ଫଟୋ ଆଲାଉ ନାହିଁ ଭିତରକୁ ଜାଣିଛି ନ ଯିବ ମୁଁ ବ୍ୟବସ୍ଥା କରିଦେବି ଆପଣ ଘଣ୍ଟା କୋଉଠି ଏଇ ବା ଆମର ଆରଥର ଆସିଥିଲୁ ଆପଣଙ୍କ ସାଙ୍ଗରେ କଥା ହେଇଛନ୍ତି ଏଇ ଜଗତପୁର ଚକଟ କରିଦେବା ମୋବାଇଲ ପାକେଟ ରଖିଦେବା ଆସୁନ ଆଗକୁ ଏଠି ପଳେଇ ଆସୁନ ଶୁଣୁ ଏଠି ଯା ଶୁଣୁ ପୁରୁଷ ଲୋକଟା ଆଉ ଦୂରେଇ ରଖିଲେ ଆମକୁ ଭଲ ଲାଗୁନି ସାଧାରଣ ତ ଠିଆ ହେଇଯିବ କ'ଣ ହାଏ ହାଏ ହ୍ୟାଲୋ ହାତ ବଢ଼େଇ
ମାଗିଲେ ମିଳିବ ତ? ସେକେଣ୍ଡ ଟାଇମ୍ ମିଳିବ? ନାଇଁ ସେକେଣ୍ଡ ଟାଇମ୍ ମିଳିବ? ଆସିକି ନେବାକୁ ପଡ଼ିବ ତ? ଠିକ୍ ଅଛି। ବସନ୍ତୁ ଆସିକି ପଳେଇ। ଦେଖିए ଏଇ ପିଠାଟା କେମିତି କ'ଣ ଲାଗୁଛି। ଭଲ ଲାଗୁଛି। କାନି ଆଡ଼େ କାଟି ଦିଅନ୍ତୁ। ଭଲ ଲାଗୁଛି। ଗୋଟେ ଜାଗା ରଖିଦେଉଛି ହେଲା। ଲୁଣ ଦରକାର ନାହିଁ, ଲଙ୍କା ଦେ ଗୋଟେ ଜାନି ସାଲଟା ଲଙ୍କା ଯିବି ବସି ହଉନି ବସି ହଉନି ଅଜୟ ଅଜୟ ଲଙ୍କା ନା ଲଙ୍କା ଲଙ୍କା ଦେବେ କାକୁଡ଼ିରୁ ଗୋଟା ପଡ଼ିବ। ଆଉଥରେ ତରକାରୀ ଦେଉନଥିଲା ବୁଡ଼ିକି ଦେଉଥିଲା ମୁଁ ପତ୍ର ପୁରେଇଥିଲି ନା ଶୋଇଲା। ଗୋଟେ ମାମୁଁରୁ ଯାଇଥିଲି ହେଲେ ବସନ୍ତ ମାମୁଁ ଏତେ ଜୋର ସାଧା ତରକାରୀ ହେଇଛି ରାଗ ହେଇଛି ଗୋଟେ ଶୁଖିଲା। ଆମେ କୋରାପୁଟ ପ୍ଲାନ୍ କରୁଛୁ ବୁଝିଲୁ, ଖାଲି ବାଦଲ ଚାଲୁଥିବ ଦେଖିବୁ। ଅଲଗା ପ୍ରକାର ମୋଟାର ଏଠିକି ବସି ତୋର ଯୋଡ଼େ କ'ଣ ସୁନ୍ଦର କ'ଣ ତୁ ମାନେ ମୁଁ କ'ଣ ଏଇଟା ପିନ୍ଧ ଭିତରେ ଏବେ ପଶିଦେବେ। ତମେ 11ଟା କହିଥିଲ ଆମକୁ। ହଁ ତମେ କ'ଣ ଏକୁଟିଆ ଭାଇ 8ଟା ଇଚ୍ଛା କରୁଛ? ସେମାନେ ପଇସା ଦେଇଦେବେ, ସେମାନେ ଆସିବେ ଏଠି ଗଲୁ କରି 4ଟା ଯାଉଛି ଢେଙ୍କାନାଳରୁ ପଳେଇ ଆସିଲି କପିଳାସ। ବସନ୍ତ ସେ ଆଗରୁ ଠିଆ ହେଇଛନ୍ତି ବା। ମାନେ ରୁହ ମୁଁ ସେ ଭାଇଙ୍କୁ ନିଜେ ଦେଖେ। ସେ ଭାଇ ଏତେ ସତ କଥା କହୁଛନ୍ତି। ଏଇଗୁଡ଼ା ନାଇଁ ଏଇଟା ନୁହଁ। ଭାଇ ଗାଡ଼ି କୋଉଠି? ତମେ କେମିତି ଆମକୁ କହୁଛ ତା ଭିତରେ ଅଛନ୍ତି? ତମେ କହିଲା ମୁଁ କହିଲି ନା ଆମେ ଚାଲାକି ପଡ଼ି ମଝି ପଟିକି ପଳେଇଲୁ, ସେମାନେ ତମେ କହିଲା ମୁଁ କହୁଛି। ଆମେ ଖାଇବି କି ଆଇଲୁ ବା। ଆପଣ କଣ ଖାଇଲେ? ଆମେ କେତେବେଳେ ଆସିକି ଖିଆ ପିଆ କରି ଇଏ ମଝିରେ ବସିବା କହୁଛନ୍ତି, ସେ 4 ଜଣ ହିଁ ବସିବେ। ଯାହା ଭିତରେ ତୁ ଯା କି ଖାଇବ? ଆଇସ୍କ୍ରିମ୍ ଖାଉଛନ୍ତି ବସନ୍ତ ରହିଯା ରହିଯା ମୁଁ ଖାଇବି ରହିଯା ଟିକେ। ତାପରେ ଆଉ କଣ ଆଣିଛନ୍ତି ଖାଆନ୍ତୁ। ହଁ ଆଉ କ'ଣ ଆଣିଛନ୍ତି ଖାଆନ୍ତୁ। ଆମେ ଖାଉଥିଲୁ ଭିତରେ ବସିକି। ତମେ ଆମ ପଛ ପଛେ ପଳେଇଗଲ ସେଟା କି? ଆରେ ମୁଁ ଆଗ ଜାଗା ପଳେଇଲି, ଆମେ ଫୋନ୍ ମାରିଦେଲି। କ'ଣ ହେଇଛି ତମର କିଏ ରହିଗଲେ?
ଭାଇ ଆମର ଭାରି ତତ୍ପର ହେଲେଣି। ଜୟ ଶମ୍ଭୁ। ଆମ ଗାଡି ତ ତଳେ ଆମେ ଚପଲ ଥୋଇ ଦେଇଥିଲୁ ଆଉ ଭରା କଣ ଦବୁ ତାଙ୍କର ତ ମାଉସୀ ମାନଙ୍କର ଚପଲ ନାହିଁ କିଏ ନା ଯାହା ଭଲ ଡ୍ରାଇଭର ଆମର ସେ କହିଲେ ତମେ ଯଦି ପଳେଇବ ଚପଲ ଥୋଇକି ଯିବ ଚପଲ ଆଣିନୁ ନା ପଇସା ଦେଇକି ଆମେ ଏଇ ସକିବାକୁ ଯାଉ ଚପଲ ଥୋଇ ଦଉ ଚପଲ ଥୋଇ ତ ଆମେ ପଳେଇବୁ। ଟୋପିଟା ଦିଅ ଯୋଉ ଚ୍ୟାନେଲ ନାଟା କହିଦେ ସେ ସବସ୍କ୍ରାଇବ କର। 60 ଟଙ୍କାରେ ଏସି ଲାଗିବ ସେତିକି ହିଁ ନାହିଁ। ପୋଲିସ ହେଲେ କଣ କରିବା ତମେ? ପୋଲିସ ଲାଇନ କର ମୁଁ କହିଲି ଭିତରେ ବି ଅଛନ୍ତି ଭୋଗ ନେଇଛନ୍ତି ଆମର କହିଦେଲ ଭିତରେ ଲୋକ ଅଛନ୍ତି ଭୋଗ ହଉଛି ଭୋଗ ଲାଇନ କର ଆଉ ଗୋଟେ ଲାଇନ କରୁ ସାର୍ ଆମ ପଛ ପଛ ପଚେଇଛ ଚାଲାକ ହେଇଗଲେ ଆଉ ଇଏ ଯୋଉ ଲାଇନ ଏଯାଏ ଥିଲା ମୁଁ କହିଲି ଇଏ କାମ ନୁହଁ ଭାରି ଚାଲାକ ହେଇଗଲେ। ସେଠି ଠିଆ ହେଲା ଲାଇନ ଫାଙ୍କା ହେଲା ମୁଁ ଫୋନ ମାରିଦେଲି ମୁଁ କହିଲି ପଳେଆ। କିନ୍ତୁ ନନା ପଚାରିଥିଲି ଭୋଗ କାଇଁ ଭୋଗ ଭିତରେ ଅଛି କିଏ ନେଇଛନ୍ତି ଦେଢ଼ଶହ ନେଇଛନ୍ତି କଥା ବି ରଖି ଆମେ ଆଇଛୁ ଏଗାରଟାରେ ପୁରା ଲେଟ୍ ହେଇଥାନ୍ତା। ମୁଁ ବାସା ହେଇନି କିଏ ଦେଖି କଲେ ଭାଇ ମୋର ଗୋଟେ ଛୋଟ ପୁଅ ଅଛି। ତାର ଅଛି ଆଙ୍କର ହବ ହଉଛି ଲାଗିଛି। କିଛି ନାହିଁ ଆଗ ତ କିଛି ହେଇନି। ଗୋଟେ ଅଛି ଫାଇଲ ପାଖରେ ଦେଖିବି ତମ ଘର ଭାଇ କୋଉଠି? ଏଇଠି ଦେଉ ଗାଁରେ ନାଥ ଘର ଅଛନ୍ତି ନା? ନାଉ ନା କଣ ଆଉ ଗୋଟା ଅଛନ୍ତି ତ ଅଛି ପଇସା ଆଉ ଟିକେ ବସନ୍ତେ ପଇସା ଦେଇଦେବି ପଇସା ଦେଇଦେବ ଅଧିକ ଚାଲ ଚାଲ ତଳକୁ ନା ଟିକେଟ ଶମ୍ଭୁ ମୋଟା ପେମେଣ୍ଟ ଦଉଛି ଭାଇ ଯାଉ କଣ କହୁଛ? ଭାଇ ଯାଉଛୁ ଭାଇ କୁଆ ଗଲ? କ'ଣ ଭାଇ 8 ଘଣ୍ଟା 10 ଘଣ୍ଟା ଗାଡ଼ି କହିଲେଣି ଆଉ ଗୋଟେ ହେଲେ କଣ ହେଲା ସେଠିକି ବିଶ୍ୱାସ ସେଠି ପରିବେଶ ସବୁ ଚାଲିଛି ଗାଡ଼ି ଆଜ୍ଞା ଧମକଉଛି ଧାଇଁକିନା ବସିଛି ଡ୍ରାଇଭର ତୁ ଗାଡ଼ି ନେଇକି ବାର ଦିଟା ବହୁତ ମଜା ମସ୍ତି ହେଇଗଲା। এই টিউনিং পকা গীত বলিয়া ସେ ବାଇକ୍ ଆସିଆ କପିଳାସ ପ୍ରାଣୀ ଉଦ୍ୟାନ ପଇସା ନଥିଲା ଆମେ ଖାଇବୁ।
ସକାଳ ପୁଅ କାଲୁ କହିଲା ସେଠୁ ହଠାତ୍ ओ ନା ତ ଝିଙ୍କ ନୁହେଁ ଝିଙ୍କ ଥିଲେ ତାର ପଛରେ ଇଏ ଥାନ୍ତା କଣ୍ଟା ଅଲଗା ଗୋଟେ କଣ ଚକଲେଟ୍ ନେ କ୍ୟାମେରା ପକେଇଦେଲେ ଡାଇରେକ୍ଟ ସେଇଠି ସର୍ଚ୍ଚ କରିଦେଲି ଫଟୋଟା ଗୋଟେ ଛୁଆପା ବିଶ୍ୱାର ଆରେ ତା ବେକରେ ବି କଳା ଅଛି ନା ଭାଜୁଡ଼ି ପାଟି ତ ଶାଶୁ ଲେଖା ହେଇଛି ଏତେ ବଡ଼ ବଡ଼ ପେଚା ଆଜି ପେଚାର ସେ ରାଗିଛି ଲେଖା ମାନଙ୍କୁ ମୁହଁ ଦେଖେଇଛି ନା କଣଟା କି ମାଛଟା କଣଟା ହ୍ୟାଲୋ ତମେ ଭିଡ଼ିଓ କଲେ କାହିଁ ଦେଖୁଛ ଆମେ ସାଙ୍ଗ ହେଇକି ଆସିବା ହେଲା କଣ ପୁରା ଜୁମ୍ ଜୁମ୍ କରି କ୍ୟାମେରାଟା କହୁଛି କଣ ନେଇକି ଯିବ କଣ କରି ଆମକୁ ବହୁତ ଖରାପ ଲାଗିଲା ସାପ କାହିଁ ସେ କେମିତି ବାବା ଭାବରେ ଯୋଉ କାମ ଗୁରା କରୁଛି ଠିକ ଅଛି ଏ 5 ଟଙ୍କା ନେ ମୁଁ ପୁଛ ଖୋଲିଲୁ 5 ଟଙ୍କା ତାକୁ ଦେ ସେ ପୁଛ ଦବ ତତେ ତୁ କହିଲେ ଆଉ ଥରେ ଗୋଟେ ପୁଚକଟା ଦେ ଧନ ପୁଚକଟା ଦେ ଦେ ନା ଧବଳେଶ୍ୱର ଆଗକୁ ସେ ଘଣ୍ଟିକାଲ ପାଖରେ ବୁଲୁନାହାନ୍ତି ପକଉନି ଏଇଟା ନେଇ ଗୋଟେ ଦେ ପୁଛ ଗୋଟେ ଦେ 20 ଟଙ୍କା ନେ ପଛେ ଗୋଟେ ଦେ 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 ପଇସା ନେ ଗୋଟେ ଦେ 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 ହେଲୋ ଦେ ଏଇଠି ବର୍ଷା ଅଛି ନା ଚାଲ ଆଗକୁ ସାପ ଦେଖିଆ ଗଳି କଣ କୋଉଠିବେ ତମେ ଦେଖାଯାଉ କି ଏଠି କାଟି ଛଡେଇ ଏଇଗୁଡାକ ଠିକ ନାହିଁ ବସନ୍ତ କୋଉଟା ହେଲା ବେଶୀ ସେପଟେ ପଳେଇ କାତି ଛଡା ଯିବେ ହଁ କାଟି ଛଡେଇ ଯିବ ମତେ କିଛି ଦେଖାଉନି ମାଣ୍ଡ କୋଉଠି ଏବେ ଉଠୁଛି ଦିଟା ବଡଟା ଦିଟା ଲାଗୁଛି ଡାକିଲୁ ଅଲଗା ଅଲଗା ହେଲା ଟିକେ ଅଲଗା ଅଲଗା ହେଇଗଲ ଆମେ ଟିକେ ଦେଖିବୁ ଟିକେ ଅଲଗା ଅଲଗା ହେଇଯାଅ ସେ ବୋଧେ ହଉଛନ୍ତି ଦିଟା ମୁଣ୍ଡ ଆରେ ତାଙ୍କର ମିଟିଂ ଚାଲିଛି ତାଙ୍କର ମିଟିଂ ଚାଲିଛି ତମେ ରାତିରେ କେମିତି ମିଟିଂ କରୁଛ ତ ସେ ଯେମିତି ରାତିରେ ମିଟିଂ କରୁଛନ୍ତି ଆଜ୍ଞା ସେମିତି ତାଙ୍କର ମିଟିଂ ଚାଲିଛି ତାଙ୍କର ଆଜ୍ଞା ରାତି ଚାଲ ଖରାପ ତୁ ଏଇଠି ପେଲିବୁ ନା କଣ ଦେଖ ଆନ୍ଧିବେ ହାତ ବୋଧେ ନାହିଁ
ଆସିବ ଆମେ ଯେବେ ନେଇକି ଆସିବୁନି ତମେ ବି ଆସିବ ହେଲା କାହିଁ କହିଲୁ ମୋ ପଟା ଭାଲୋ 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 ଆଉ ଡୋଳି ବି ଲାଗୁଛି ଢୁଲି ଅଛି हेरा तुम पेंट टेकी है ये बिल्ला तेरा पेंट टेकी है जी ଆସୁନୁ ହରିଣ ଅଛି ନବୁ କାମୁଡ଼ି ଦେବ ନବୁ ପଇସା ନବୁ ଘାସ ଗୋଟେ ଦେଉନି ଘାସ କାଇଁ ମୁଁ ଦଉଛି ଏଗୁଡ଼ା ନେବେ ଆଉ ଆଣୁ ଏଇ ଦୁବ ଗୁଡ଼ା ଦଉଛି ପୁରା ନା କାମୁଡ଼ି ଦବ ଏଇପଟେ ଏଇ ଧନ ବାବା ଆସ ଯିବା ଆସ ଏ ଶୁଖିଲା ଘାସ ଦଉ ତାକୁ ସେ ଖାଇବ ସେପଟେ ସିଆଡ଼େ ବଡ଼ ଅଛି ନେଇଯିବେ କି ଗୋଟେ ଗାଡ଼ିରେ ପକେଇ ଛାଡ଼ି ଯା ଭାରି ହଇରାଣ ଅଛନ୍ତି ସାଥୀ ଭାଇ କିଏ ତତେ କ୍ଷମା କରିଦେଲି ତୁ ଏଠିକା ମୁଁ ତତେ କ୍ଷମା କରିଦେଲି ଏଇଠି ଯାହା ଧରା ହଉଛି ନା ଭିତରେ ରହୁଛି ଆଇଲୁ ଆଉ ତ ସାଙ୍ଗମାନଙ୍କୁ ଡାକି ଦଉନୁ ବାପାକୁ ଡାକି ଦେ ତାଙ୍କର ସିଂହ ବଡ଼ କାନୁ ତାଙ୍କର ସିଂହ ନାହିଁ ଏପଟକୁ ଆସୁନୁ ତାଙ୍କର ସିଂହ ଅଛି ଏପଟକୁ ଆସୁନୁ ଖାଲୋ ଖା ଖାଇଲେ ତୁ ଖାଇଲେ ବଡ଼ ହେଲେ ମୋତେ ମନେ ରଖିବୁ କଟକରୁ ଅଜୟ ବୋଲି ଗୋଟେ ପିଲା ଆସିଥିଲା ଦେଇକି ଯାଇଥିଲା ବଢିଆ ବାଟ ଅଛି ଆମେ ଯା ପଳେଇବା ନିଛାଟିଆ ରୋଡ ତୋରି ମାମୁଁ ଘର ବାଟ ଦେଇକି ଆଇଲୁ ମାଷ୍ଟର ତାପରେ ତ ये आइसक्रीम खाइले तो केତେ ଟଙ୍କା ହେଲା 1400 तू मारे बोले तो बता दो तुम भैया गाड़ी उड़ के देखियो नहीं तोरा गाड़ी चका तले काले पई दिबे माग्या उठाना ये माग्या बसिया से ता गोष्टी माग्या मोबाइल नहीं जियो रे मोबाइल नहीं पड़ेबे हॉर्न मारे खसा दीजिए
ଚଲେଇବାକୁ ବଢିଆ ହେଇଛି। ଦେଖିବୁ ଯଦି କହୁଛୁ ମୋ ମାଇକ୍ ନେଇକି ବାଇକ୍ ଚଲେଇବ ଦେଖିବୁ କେମିତି ମାଇକ୍ ଉଡେଇ ଦେବ ପୁରା। ନାଇଁ ନାଇଁ ଡ୍ରେସ୍ ପିନ୍ଧିକି ଆସିବ, ଶାଢୀ ପିନ୍ଧିକି ଆସିବ, ଡ୍ରେସ୍ ନେଇ ପଳେଇ ଆସିବ। କୋଉ ଶାଢୀ? କୋଉଠି ଏଠି? ମାଇଲାଣି ମୂଳରୁ ଏଇଟା ଚଢେଇ ଦେଲୁ ନା ମାଣ୍ଡ ଗାଡ଼ିରେ ପକେଇ ପଚିବ ବା ପଚିବରେ କ'ଣ ପଚିବ ପାଇଁ ପଟା ଗତି କରିଛ ମାଇକି ରୋଡ ଉପରେ ବାଣ୍ଡକୁ ଛାଡ଼ି ଦେଇଛ।